जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु नई सुधरीबा ड्रेनेज व्यवस्था टिके बरसाती घरे पशुचे पाइन पश्चिम ओडिशार भिन भिन जगानु पौरपालिका अव्यवस्थार अभियोग दुख भुगुचन लोक किंतु बेफिकर प्रशासन कोमाके पलेचे खपराखोल गोष्ठी स्वास्थ्य केन्द्र खाली पड़े भिन भिन पदपी दरकार हिसाब से नाइनो डाक्तर बिना विशेषज्ञ पदपी से चलीचे स्वास्थ्य केन्द्र भिन भिन समस्या थी जुजुचन स्थानीय बासिंदा खड़ियाल सहर ब्यांग गाड़ी नु 57 लाख टंका लूट घटना भरुआकानी गाँ पाखे छाड़ पलि गाड़ी के जबत कला पुलिस मामला ने दुई जन अटक जारी रही है अटका पचराउचरा आरु फेल मारिचे सरकार ब्यागबीरे जलसेचन प्रकल्प केनाल अच्छे हेले नाइनो पाइन चासिंग को नहीं मिलबार केनसी सुविधा सियाड़े गाड़वाल काम सारी की ठिकादार फेरार आयमा पूरा खबर के ठप ही किना पड़ीचे ड्रेनेज व्यवस्था रास्ता मझी आर घर भितरे सबु जगाने भासुचे ड्रेन पाइन खाली जे बर्षा हेले रास्ता उपरे ड्रेनेज पाइन भासी सेटा नाई से उल्टा बछर जाक ड्रेनेज समस्या भुगिथिसन सहरवासी सियाड़े सबु जानी की सुई रहीचे पौरपालिका सुधरी नहीं पर बार ड्रेनेज व्यवस्था टिके बर्षा थी घरे पशुचे पाइन पश्चिम ओडिशार भिन भिन जगानु पौरपालिका अव्यवस्थार अभियोग दुख भुगुचन लोक बेफिकर प्रशासन अभियोग मास मास परे भी नहीं सुधरी बार बौद्ध जिला ड्रेनेज व्यवस्था जाही देखले कूड़ा कूड़ा मैला थी फाटी पड़ुचे सहर रो सबु नाला टिके देखुन सहर रो मुखिया बजार ठानु मूल करी की बस स्टैंड रो खलिया बगीचा 2 नंबर आ 3 नंबर वार्ड रो दृश्य के मास मास धरी किना ड्रेन सफा नहीं हबार वर्षा हेले नाला पाइन सबु घर भितरे पसबा लागिर केंता घर सबु सामान पाइन थी भासुचे ये अवस्था रे केंती रहबे लोक माने टिके चिंता करू अव्यवस्था के नहीं किना जिला प्रशासन ठानु पूरांचल अधिकारी तक सबके अभियोग कले भी किसी सुविधा नहीं पाई पार्बार पड़ावासी आम गोटे सबुबले दाबी कर प्रत्येक वार्ड में गोटे डंपिंग रखा जाऊ एवं सेठु एनएससी आसिकी अलिया नहीं कि जाऊ तो से जिनसा न होगा जो लोक मैंने कौन करे जी जो पाइला खाली जगह पाइला सरकारी जगह पाइला से जगह से सब गदे दूसरी तेणु मुझे अवसर में अनुरोध करी जे प्रत्येक वार्ड में गोटे लेखा डंपिंग यार्ड रखा जाऊ टे वर्षा घर भितर को पा पशुवार बहुत वार्ड में नजर अच्छी आपन को भिजुआल निजे जा देखी से मुझ एकमत यहाँ तुरंत युद्धकांड भित्तर बौद्ध एनएससी कर्मकर्ता मैंने आग को डेरी नक तुरंत केमी परिष्कार परिच्छन बौद्ध सहर रहा व्यवस्था करने बौद्ध पौरांचल ने 17 वार्ड रही इन 25 हजार नु अतका लोक रोथबार बिलके ड्रेनेज व्यवस्था किंतु ठीक नाइनो जहाँ लगी सबु समयाने हैरानती पड़ुचन लोक माने सियाड़े इने के पछराबा नु नाला सबु सफा करा जाइथिला जल्दी समस्यार समाधान करबा के एनएससी कर्तृपक्ष को निर्देश दिया जाइछ बोली कहिचन बौद्ध जिलापाल लला टेंदु मिश्र सियाड़े 20 वार्ड के नहीं किना बनाहीचे भवानीपाटना पौरपालिका सबु वार्ड के सफा सुथरा रखबार दायित्व भवानीपाटना पौरपालिकार हेले से चिंता निजर दायित्व के भूली जाइछे टिके नजर पकोन भवानीपाटना सहर 8 नंबर वार्ड स्टेचू पड़ार दृश्य उपरे बहुत दिन धरी करी ड्रेनेज मरामती नहीं होतबा लागि लोक केंता दुख पाउचन केनो ड्रेन पुती ही गला न तो आर केनो रास्ता उपरे ड्रेन रो पाइन आर मैला के छड़ा आसिकिना जमा होउछे लुकंकर घर भितरे के भी पाइन पसुछे नालीर पाइन माड़ी की जास करुतबार बेलके अन्य माने पाइन सफा करबाने व्यस्त अछन एबे वर्षा आसिले बेड उपरे आपन बसी पारिबे खाइ तो पारिबे नी ना सेठी एक पानी अछि सेठी का रांधिबे केमती रांधुछ आमे जानुछ से कीड़ा कोन से मैला कोन सब तांको सामने ताकू देखि देखि तो खाइ पारिबे नी ना निजे भी आ पछाड़ू जमती सांप मैंने बाहर से सेटा अलग
ସେତେବେଳେ ସେମାନେ ବହୁତ କଥା କହୁଛନ୍ତି କି ଆମେ ଏଇଟା କରିବୁ, ଥରେ ବିଶ୍ୱାସ କର, ଥରେ ବିଶ୍ୱାସ କର। ତଥାପି 10-12 ବର୍ଷ ହେଲାଣି ଆର କିଛି ଇଏ କରୁନାହାନ୍ତି। ଡ୍ରେନ୍ ବନେଇଲେ ସେଇଟା ଉପରେ କିନା ଡ୍ରେନ୍ଟା ବନେଇଛନ୍ତି, ପାଣି ଯାଉନି ଡ୍ରେନ୍ରେ, ଡ୍ରେନ୍ରେ କେଚେରା ସବୁ ଜାମ ହେଇଯାଉଛି, ପାଣି ଭିତରେ ପଶି ଆସୁଛି, ବହୁତ ଅସୁବିଧା ହେଉଛି, ରାତିରେ ଶୋଇପାରୁନୁ। ଆର ବର୍ଷ ବର୍ଷା ହେଲା, ପାଣି ଗୋଟେ ରାତି ରହିଗଲା, ଖଟ ଉପରେ ଶୋଇଲୁ, ଖଟ ଉପରେ ବସିଲୁ, ସେ ମାଉସୀ ଡାକିଲେ ଯାଇକି ତାଙ୍କ ଛାତ ଉପରେ ଯାଇକି ଆମେ ଶୋଇଲୁ। ସ୍ୱେରେଜ ବ୍ୟବସ୍ଥା ଠିକ୍ ନାଇଥିବା ଲାଗି ବର୍ଷା ହେଲେ ସହରବାସୀ ହଇରାଣରେ ପଡୁଛନ୍। ଖାଲି ଷ୍ଟାଚ୍ୟୁ ପଡ଼ା ନାହିଁ, ସେ ସହର ବଡ଼ପଡ଼ା, ବାହାଦୁର ବଗିଚା ପଡ଼ା, କାଳିମନ୍ଦିର ପଡ଼ା, ନକ୍ଟିଗୁଡ଼ା, ପୁରୁଣା ପଡ଼ା ବା ଗୀତ ବହୁତଟେ ପଡ଼ାନେ ଡ୍ରେନେଜ୍ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଡ୍ରେନେଜ୍ ଅବ୍ୟବସ୍ଥାକୁ ନେଇକି ବାରବାର ପଡ଼ା ଲୋକମାନେ ଅଭିଯୋଗ କରିଥିଲେ ବି ପୌରପାଳିକା ନଜର ନାଇଁ ଦେଉଥିବାର ଅଭିଯୋଗ କରିଛନ୍। ନାଲି କଲି ଯେ ଟିକେ ଟିକେ ଏଇ ଭରି ପାଣି ପଡ଼ିଲା ଟିକେ ଟିକେ ପାଣି ଭାଗିଛି, ସେଟା ବି ନାଇଁ ଯିବା ଯେ ଟିକେ ନାଲିରେ ଟିକେ ସଫା ହେଇ ବୋଲେ ଆମର ରାସ୍ତା ଟିକେ ଆମର ଘର ଦୁଆର ଟିକେ ଇଟା ହେଇଛି, ପାଣି ନାଇଁ ତାଙ୍କବାର ହେତକି। ଏଟା ତ ଆଜ୍ଞା ଭୋଟ ମାଗି ଆସିଲେ ବୋଲୁଛନ୍, ସବୁ କରିଦେମୁ, ଭୋଟ ଟିକେ ପାଇଗଲେ ଆଜ୍ଞା ସେମାନେ ସେମାନେ କେନେ ଗଲେ ତ ଆମେ କେନେ ଗଲୁ, ଆମର ପଡ଼ାକେ ଆସବାର ବି ନାଇଁ। ଏବେ ତ ବର୍ଷା ହେଇଛି, ଆମେ ସବୁ ୱାର୍ଡ଼ ୱାର୍ଡ଼ ଯାଇକରି ବି ସବୁ ଦେଖା ଦେଖି କରିକରି ସବୁ କାମ ଆରମ୍ଭ କରିଦେଇଛୁ, ଆଉ ଯେମିତି ହେଲେ ବି ଟିକେ ଡେରି ହେବ, ଆଉ କାମ ନିଶ୍ଚୟ କରିବୁ। ଆଉ ଏ ଜେସିବି ଗାଡ଼ି ଲଗାଇକରି ତାକୁ ବାହାର କରିବୁ, ଆଉ ସମସ୍ତେ ଯେଇ ଇଏ ହଉ ଆମର କାଉନସିଲର ମାନେ ସମସ୍ତେ ଯାଇକରି ସେଟା ଦେଖା ଦେଖି କରିବୁ, ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ। ଠପ୍ ହେଇ ପଡ଼ିଛି ପରିମଳ ବ୍ୟବସ୍ଥା, ରାସ୍ତା ମଝିରେ ଆର୍ ଘର ଭିତରେ ସବୁ ଜାଗାରେ ପାଣି ଭାସୁଛି। ଖାଲି ଯେ ବର୍ଷା ହେଲେ ରାସ୍ତା ଉପରେ ଡ୍ରେନେଜ୍ ପାଣି ଭାସୁଛି ସେଟା ନାଇଁ, ସେ ଉଲ୍ଟା ବଛର ଯାକ ଡ୍ରେନେଜ୍ ସମସ୍ୟା ଭୋଗିଥିସନ୍ ସହରବାସୀ। ସିଆଡ଼େ ସବୁ ଜାଣିକି ଶୁଇ ରହିଛେ ପୌରପାଳିକା, ଇ ଲୋକଙ୍କର ଦୁଃଖ କିଏ ଶୁଣବା? ପାଣିପାଗ ବିଭାଗ ଆଗକେ ଜହ ବର୍ଷା ହେବାର କହୁଥିବାର ବେଳକେ ଜଲ୍ଦି ସମସ୍ୟା ସମାଧାନ ଦାବି କରିଛନ୍ ସହରବାସୀ। ବୌଦ୍ଧନ ସୀତାକାନ୍ତ ସିଂ ଆର୍ କଳାହାଣ୍ଡିନୁ ଯଶବନ୍ତ ଧାଙ୍ଗଡ଼ାମାଝିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ପ୍ରଧାନ ଶିକ୍ଷକଙ୍କର ବଦଲି ନିଷ୍ପତ୍ତିକେ ଅଟକାବା ଲାଗି ସ୍କୁଲ୍ନେ ତାଲା ପକାଲେ ଛାତ୍ରଛାତ୍ରୀ ଅଭିଭାବକ ସଙ୍ଗେ ସ୍କୁଲ୍ କମିଟିର ସଭାପତି ଆର୍ ଅନ୍ୟ ସଦସ୍ୟମାନେ। ପାଟନାଗଡ଼ ବ୍ଲକ ମରୁଆ ପଞ୍ଚାୟତର ଗଞ୍ଜାଉଡ଼ାର ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ମିଧ୍ୟାଙ୍କର ବଦଲି ଝାରବନ୍ଦ ସ୍କୁଲ୍କେ ହେଇଛେ। ସେନ୍ତା ପାଢ଼େଲ ସ୍କୁଲ୍ନୁ ଅନ୍ୟ ଜଣେ ମହିଳା ଶିକ୍ଷୟତ୍ରୀଙ୍କୁ ଗଞ୍ଜାଉଡ଼ାରକେ ଆସିଛନ୍। ତାର ପ୍ରତିବାଦରେ ଆଜି ଗଞ୍ଜାଉଡ଼ାର ସ୍କୁଲ୍ କମିଟିର ସଭାପତି ଆର୍ ଅନ୍ୟ ସଦସ୍ୟମାନେ ପ୍ରତିବାଦ କରିକିନା ସ୍କୁଲ୍ର ଗେଟ୍ନେ ତାଲା ପକାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ମିର୍ଦ୍ଧା ସ୍କୁଲର ପରିବେଶକେ ସଫା ସୁତରା ରଖିଥିବାର ସଙ୍ଗେ ସବ୍କେ ଭଲ ପାଏସନ୍। ସେ ଜାଗାନେ ନୂଆ ହେଇକିନା ଆସିଥିବାର ମହିଳା ପ୍ରଧାନ ଶିକ୍ଷୟତ୍ରୀ ଦାୟିତ୍ୱ ନାଇଁ ନେବା ନୁ ଫେରି ଯାଇଛନ୍, ଯାହା ଲାଗି ପୁରୁଣା ପ୍ରଧାନ ଶିକ୍ଷକଙ୍କୁ ଫେରି ଆଣିବା ଦାବି ନେଇ ଆଜି ସଦସ୍ୟମାନେ ତାଲା ମାରିଥିଲେ। ଘଟଣାର ଖବର ପାଇକି CRCC ଗୌର ଆଚାର୍ଯ୍ୟ ଘଟଣା ଜାଗାକେ ପହଞ୍ଚିକି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ତାଙ୍କର ଜିଦ୍ନେ ଅଟଲ ରହିଛନ୍। ଗାଁ ଲୋକ ବି ମନ୍ଦୁପରେ ଅଛନ୍, ଆମେ ବି ସେ ମନ୍ଦୁପରେ ଅଛୁଁ, ସେଥିଲେ ଆମେ ତାଲା ଦେଇଛୁଁ। ସାର୍ ବି ଭଲ ଲୋକ ଗୁଟେ ଥିଲେ, ଭଲ ପଢ଼ୁଥିଲେ, ବହୁତ ଭଲ ଶିକ୍ଷା ଦେଉଥିଲେ, ଆରୁ ବହୁତ ସାର୍ ବଦଲି ଯିବେ ବୋଲି ସେ ମନ୍ଦୁପରେ ଅଛନ୍, ଆମର ଆମର ସ୍କୁଲର ଛାତ୍ରଛାତ୍ରୀ ବି ଯେ ତୁମର ବି। ତେଲେଙ୍ଗାନାରୁ ଉଦ୍ଧାର ହେଲେ ଦାଦନ। ବଲାଙ୍ଗୀର ଜିଲ୍ଲା ମୁରିଭାଲ ବ୍ଲକ ଅଞ୍ଚଳର କଳାହାଣ୍ଡି କକ୍ସରା ଆର୍ ଧର୍ମଗଡ଼ ବ୍ଲକର ଦୁଇଜଣ ଦାଦନ ଶ୍ରମିକ ତେଲେଙ୍ଗାନାର ଇଟାଭାଟିନେ କାମ କରୁଥିଲେ। ବଲାଙ୍ଗୀର ଜିଲ୍ଲାର ବେଣୁଦାସ ନାର ଜଣେ ଦାଦନ ସର୍ଦ୍ଦାର, ରଙ୍ଗାରେଡ଼ି ଜିଲ୍ଲା କବାଡ଼ିପଲ୍ଲୀ ଗାଁର କେ ଭେଙ୍କଟେଶ୍ୱର ନାର ଗୋଟିଏ ଇଟାଭାଟି ଠିକାଦାର ପାଖେ ବନ୍ଧକ କରିକି ଛାଡ଼ି ଦେଇଥିଲେ। ତାର ପରେ ସେନ ଦାଦନମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ତାର ପରେ ବନ୍ଧକ ପଡ଼ିଥିବା ଶ୍ରମିକମାନେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ତାଙ୍କୁ ମୁକଲାବାର ଲାଗି ଗୁହାରି କରିଥିଲେ। ଇନେଇକି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ତେଲେଙ୍ଗାନା ପ୍ରଶାସନ ସଙ୍ଗେ ଯୋଗାଯୋଗ କରିକିନା ସେମାନଙ୍କୁ ଉଦ୍ଧାର କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର ଷ୍ଟେଟବ୍ୟାଙ୍କ ଗାଡ଼ିନୁ 57 ଲକ୍ଷ ଟଙ୍କା ଲୁଟି ନେବା ଘଟଣା, ଛାନ୍ବିନ୍ ମୂଲ କରିଛେ ପୁଲିସ୍। ବଲାଙ୍ଗୀର ଜିଲ୍ଲା ଭରୁଆକାନି ଗାଁ ପାଖେ ଛାଡ଼ି ପଲେଇଥିବାର ଗାଡ଼ିକେ ଜବତ କରିଛେ ପୁଲିସ୍। ନୂଆପଡ଼ା SDPOଙ୍କ ନେତୃତ୍ୱରେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଛାନ୍ବିନ୍ କରିବା ସଙ୍ଗେ ଲୁଟେରାଙ୍କୁ ଧରବା ଲାଗି ଦୁଇ ଜିଲ୍ଲାର ପୁଲିସ୍ ଥନାଘନା ମୂଲ କରିଛେ। ଏ ମାମଲାରେ ଦୁଇଜଣଙ୍କୁ ଅଟକ ରଖିକିନା ଅଟକା ପଚରାଉଚରା କରୁଛେ ପୁଲିସ୍। CMS ଗାଡ଼ିନେ ଲୁଟ୍ ହେବାର ଦିନ ଡ୍ରାଇଭର ଛୁଟି ନେଇଥିଲେ, ସେଥିଲାଗି ଅନ୍ୟ ଜଣେ ଡ୍ରାଇଭର ଗାଡ଼ି ଚଲାଉଥିଲେ। ଇ ଲୁଟ୍ ମାମଲାରେ କର୍ମଚାରୀ ସାମିଲ ଅଛନ୍, କି ଅନ୍ୟ ଦୁର୍ବୃତ୍ତଙ୍କର ହାତ ଅଛେ ସେ ନେଇକିନା ଛାନ୍ବିନ୍ କରୁଛେ ପୁଲିସ୍। ଆଗ୍କେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର।
ସରକାର ସ୍ୱାସ୍ଥ୍ୟସେବାକେ ଗୁରୁତ୍ୱ ଦେଉଥିବା ଡିବ୍ଡିମା ପିଟୁଛନ୍। ବଲାଙ୍ଗୀର ଜିଲ୍ଲା ମ୍ୟାଲେରିଆ ବେଶୀ ହେଉଥିବା ଲାଗି ଖପ୍ରାଖୋଲ ବ୍ଲକ ସଦର ମହାକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଛର ବଛର ଧରିକିନା ବିଶେଷଜ୍ଞ ଡାକ୍ତର ପଦବି ଖାଲି ପଡ଼ିଥିବାର ଦେଖିବାକୁ ମିଳିଛି। ଦେଖମା ଏହି ରିପୋର୍ଟ। କୋମାରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖାଲି ପଡ଼ିଛେ ଭିନ୍ ଭିନ୍ ପଦବୀ। ଦରକାର ହିସାବେ ନାଇଁ ନ ଡାକ୍ତର, ବିନା ବିଶେଷଜ୍ଞ ପଦବୀରେ ଚାଲିଛେ ସ୍ୱାସ୍ଥ୍ୟକେନ୍ଦ୍ର। ଭିନ୍ ଭିନ୍ ସମସ୍ୟା ଥି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ୍ରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 2012 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଲା। କେନ୍ଦ୍ରନେ ବ୍ଲକ୍ର 21ଟା ପଞ୍ଚାୟତର 132ଟା ଗାଁ ଲୋକ ସଙ୍ଗେ ବେଲପଡ଼ା ବ୍ଲକ୍ର 25ଟା ଗାଁ ଲୋକିନ ସ୍ୱାସ୍ଥ୍ୟସେବା ଲାଗି ନିର୍ଭର କରସନ୍। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରନୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ପରେ ଭିଲ୍ ଲୋକମାନେ ଟିକେ ଭଲ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ଆଶା ରଖିଥିଲେ। ହେଲେ 10 ବର୍ଷ ପରେ ଭିଲ୍ କିଛି ଉନ୍ନତି ହେଇନି ପାରିଲା। ବିନା ବିଶେଷଜ୍ଞ ଥି ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଥିବାର ବେଲ୍କେ ଦରକାର ହିସାବେ ଡାକ୍ତର ଭି ନାଇଁନ। ଖାଲି ଡାକ୍ତର ଅଭାବନେ ନାଇଁ ସରି ଇନର ସମସ୍ୟା। ସ୍ୱାସ୍ଥ୍ୟକେନ୍ଦ୍ରକେ ଆସୁଥିବା ଲୋକମାନଙ୍କ ଲାଗି ଥଣ୍ଡିଆ ପାନୀୟ ଜଳର ମେସିନ୍ ବି ବହୁତ ଦିନ ଧରିକିନା ବନ୍ଦ ପଡ଼ିଛେ, ଯାହାର ଲାଗି ରୋଗୀମାନେ ପିଇବା ପାଣିନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। 21ଟା ପଞ୍ଚାୟତର ହସ୍ପିଟାଲ ହେଉଛେ ଖପ୍ରାଖୋଲ, କିନ୍ତୁ ବର୍ତ୍ତମାନ ଖପ୍ରାଖୋଲରେ ସେସି ବୋଲି କହେସନ୍, କିନ୍ତୁ କାଣା ସେସି ଆମେ ଆଜି ଦିନ ତ ନେଇ ଜାଣିପାରିଥିଲି। ତାର କାରଣ ହେଉଛେ ଯେତେବେଲେ ହେଲେ ବି ଡକ୍ଟରଟେ ନାଇଁନ, ଯେ ଝୁଟେଇ ବି ହେଲା କିଏ ଗୋଟେ ଯଦି ପଠାଲେ ପାଟଣାଗଡ଼ ଯାଅ ବୋଲେ ଡକ୍ଟରଖାନା ଥେଇକରି ନିଥିକି ଆମର କିଛି ଲାଭ ନାଇଁ ନ, ବହୁତ ଅଯଥା ଖର୍ଚ୍ଚ। ଡେଲିଭରି ପେସେଣ୍ଟ ଆମେ ଇନ ଜାଣିବାର ଲାଗି ନି ପାଇବାର ଯେ ଗୋଟେ ଇନ ଡେଲିଭରି ହେଲାନ ବୋଲିକରି, ତାପରେ କୌଣସି ବିଶେଷଜ୍ଞ ଡକ୍ଟର ବି ନାହିଁ, ମେଡିସିନ୍ ସ୍ପେଶାଲିଷ୍ଟ ବି ନାହିଁ, ଖାଲି ଝୁଟେ ହେଲେ ଖାଲି କପଡ଼ା ଟିକେ ଗୁରାବାର ଡକ୍ଟର ମାନେ ଅଛନ୍। ଇନେ ପ୍ରହସନ ହେଉଛି ସାର୍, ସିଏସ୍ସି ତ ବହୁତ ଦିନରୁ ହେଇଯାଇଛି ଏଇନେ ଖପ୍ରାଖୋଲଟା, କିନ୍ତୁ ସେ ସିଏସ୍ସି ନାଁରେ ପ୍ରହସନ ଚାଲିଛି, କୌଣସି ପ୍ରକାର ଚିକିତ୍ସା ଠିକ୍ ଠିକ୍ ନେଇପାରିବାର ସାର୍। ସାମାନ୍ୟ ଜ୍ୱର ଟିକେ ହେଲେ ରେଫର କରିଦେଉଛନ୍, ଆର ଗରିବ ଲୋକ ତ ଧାଁ ଦୌଡ଼ କରି ବଲାଙ୍ଗୀର ପାଟଣା ବଲାଙ୍ଗୀର ପାଟଣା ହେଇକରି କୌଣସି ପ୍ରକାର ଲାଭ ନେଇ ପାଇବାର। ସରକାରୀ ନିୟମ ହିସାବରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମେଡିସିନ୍ ବିଶେଷଜ୍ଞ, ଜଣେ ଶିଶୁରୋଗ ବିଶେଷଜ୍ଞ ଆର୍ ଜଣେ ସ୍ତ୍ରୀ ଆର୍ ପ୍ରସୂତି ବିଶେଷଜ୍ଞ ଡାକ୍ତର ରହିବା କଥା, ସେନ୍ତା 5 ଅଧିକା MBBS ଡାକ୍ତର ରହିବା କଥା। ହେଲେ ଡାକ୍ତରଖାନାରେ ଖାଲି 3 MBBS ଡାକ୍ତର ଥିବାର ବେଳେ ଜଣେ ଦାନ୍ତ ଆର୍ ଜଣେ ଆୟୁଷ ଡାକ୍ତର ଅଛନ୍। ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟ ପଦବୀ ଖାଲି ଥିବାର ବେଳେ ଆଟେଣ୍ଡାଣ୍ଟ ପଦବୀ ବି ଖାଲି ପଡ଼ିଛି। ସିଆଡ଼େ ଇନେଇକି ପଚରାବାନୁ ଆମର ପାଖେ ଯେତେ ଡାକ୍ତର ଅଛନ୍ ତାଙ୍କୁ ନେଇକି ସ୍ୱାସ୍ଥ୍ୟସେବା ଯୋଗାବାକେ ଚେଷ୍ଟା କରୁଛୁ ବୋଲି କହିଛନ୍ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁରଜଦୀପ। ସରକାର 2012 ମସିହାରୁ ତାକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେଇଛନ୍। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖାଲି ମାନ୍ୟତା ଦେଇଦେଲେ ନ ହୁଏ, ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିବେ ଯେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ହେଲା, ମେଡିସିନ୍ ସ୍ପେଶାଲିଷ୍ଟ ହେଲା, ଗ୍ୟାନିକ ସ୍ପେଶାଲିଷ୍ଟ ହେଲା, ଏସବୁ ସ୍ପେଶାଲିଷ୍ଟ ଗୁଡ଼ାକ ନିଶ୍ଚିତ ଭାବରେ ଥିବାର କଥା। କାରଣ ଯେଉଁ ଲୋକଙ୍କର ଗୋଟେ ଡିପେଣ୍ଡେନ୍ସି ବଢ଼ୁଛେ ବା ତାର ଉପରେ ଯେଉଁ ନିର୍ଭରଶୀଳତା ବଢ଼ୁଛେ, ଯେ ବାହାରୁ ଲୋକ ଆସୁଛନ୍, ଆମର ଯେମିତି ମାନେ ବ୍ଲକ୍ରେ 133 ଖଣ୍ଡ ଗାଁ ଅଛେ, ଆଉ ତାର ସହିତ ବି ବେଲପଡ଼ା ବ୍ଲକ୍ର ବି 20 ଖଣ୍ଡ ଗାଁ ଆମର ବହୁତ ପାଖାପାଖି ଅଛେ, ଯେଉଁମାନେ କି ମାନେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। କିନ୍ତୁ ଯେହେତୁ ପଦବୀ ଗୁଡ଼ାକ ଖାଲି ପଡ଼ିଛି, ତାର ସହିତ ଫାର୍ମାସିଷ୍ଟ ପଦବୀ ବି ଆଟେଣ୍ଡାଣ୍ଟ ପଦବୀ ବି ଖାଲି ପଡ଼ିଛେ, ବହୁତ ଅସୁବିଧାରେ ଯେନ୍ମାନେ ଅଛନ୍ ସେମାନେ ଡକ୍ଟରମାନେ ଚଲଉଛନ୍ ଅଛନ୍ କିନ୍ତୁ ଚଲଉଛନ୍। କିନ୍ତୁ ଯେନ୍ ଆମେ ଶୁଣୁଛୁ 6 ତଳେ ଆମ ଜଣେ ମେଡିସିନ୍ ସ୍ପେଶାଲିଷ୍ଟକୁ ସରକାରୀ ନିଯୁକ୍ତି ଦେଇଥିଲେ, କିନ୍ତୁ ତାଙ୍କୁ ଡେପୁଟେସନ୍ରେ 3 ପାଟଣାଗଡ଼ ଆଉ 3 ଟିଟିଲାଗଡ଼କେ ଦେଇଛନ୍, ଯେନ୍ଟାକି ବହୁତ ଦୁର୍ଭାଗ୍ୟଜନକ କଥା। ଦରମା ସେ ଇନୁ ପାଉଛନ୍ କିନ୍ତୁ କାମ ଯାଇକରି ବାହାରେ କରୁଛନ୍। ବିଶେଷଜ୍ଞ ତ ଆମର ନାଇଁନ, ସେଥିର୍ଲାଗି ଆମେ ଆଗରୁ ମାନେ ଉପର ଅଧିକାରୀଙ୍କୁ ମାନେ ଲେଖିକିରି ବି ଦେଇଥିଲୁ। ଆମେ ଏବେ ତ 3 MBS ଅଛୁ, ସେ 3 MBSରେ ଚଲଉଛୁ, ଆଉ ଯେତେ ହେବା ଆମର ମାନେ ଯେତେ ହେଉଛେ, କମ୍ପ୍ଲେନ୍ ତ କିଛି ରହିବାର ନାହିଁ। ଆମେ ବାକି ଯଦି ବିଶେଷଜ୍ଞଟେ ହେଲେ ସେମାନେ ଲୋକମାନେ ଟିକେ ଏକ୍ସଟ୍ରା ବେନିଫିଟ୍ ପାଇପାରତେ, ଆଉ ଯେନ୍ଟାକି ଗୋଟେ ମାନେ ପ୍ଲେନ୍ MBBSନୁ ନାଇଁ ମିଳେ ସେଟା ସ୍ପେଶାଲିଷ୍ଟନୁ ମିଳିପାରତା। ମାନେ ବଲାଙ୍ଗୀର କି ପାଟନାଗଡ଼ ଯେ କରି ଯେନ୍ ଖଚାନ୍ତ ହେଉଛନ୍, ସେଟା ନାହିଁ କରି ସେ ଜିନିଷଟା ଖପ୍ରାଖୋଲରେ ପାଇପାରତେ, ତାଙ୍କର ମାନେ ପାଖରେ ପାଇପାରତେ ଆଉ। ଖପ୍ରାଖୋଲ ଡାକ୍ତରଖାନା ନେଇ ବିଶେଷଜ୍ଞ ଡାକ୍ତର ଦେବା ସଙ୍ଗେ ଖାଲି ପଡ଼ିଥିବାର ପଦବୀ ପୂରା କରିବାକେ ଦାବି କରିଛନ୍ ଅଞ୍ଚଳବାସୀ। କେବେ ସରକାର ଇନ ଖାଲି ପଡ଼ିଥିବାର ପଦବୀ ପୂରା କରିବେ, କେବେ ଲୋକମାନେ ଟିକେ ଭଲ ସ୍ୱାସ୍ଥ୍ୟସେବା ପାଇପାରିବେ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ମହାନଦୀ ଜଳ ବିବାଦର ଜଲ୍ଦି ସମାଧାନ ଲାଗି ମହାପ୍ରଭୁଙ୍କୁ ଗୁହାରି ଜଣାବାକେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାନୁ ପୁରୀକେ ପଦଯାତ୍ରା। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର କିଶୋର କୁମାର ସେନୀ ଜୁଲାଇ 1 ତାରିଖ ପବିତ୍ର ଘୋଷଯାତ୍ରାନୁ ପୁରୀ ତକ୍ ପାଦେ ଚାଲୁଛନ୍। 600 କିଲୋମିଟର ଯାତ୍ରାନୁ 350 କିଲୋମିଟର ପାର କରିସାରିଥିବା ବେଳେ ଆଜି ସେ ବୌଦ୍ଧ ଜିଲ୍ଲାରେ ପହଞ୍ଚିଛନ୍। ଜୁଲାଇ 11 ତାରିଖ ତକ୍ ସେ ପୁରୀରେ ପହଞ୍ଚିବା ଲାଗି ଲକ୍ଷ୍ୟ ରଖିଛନ୍। ସେ ପୁରୀରେ ପହଞ୍ଚିକି ଛତିଶଗଡ଼ ଆର୍ ଓଡ଼ିଶା ରାଜ୍ୟ ଭିତରେ ଥିବା ମହାନଦୀ ଜଳ ବିବାଦର ସମାଧାନ ଲାଗି ମହାପ୍ରଭୁଙ୍କୁ ଗୁହାରି ଜଣାବେ, ଯାହାଲାଗି ମହାନଦୀ ଅବବାହିକା ନେଇଥିବା ଶହ ଶହ ଚାଷୀ ଉପକୃତ ହୋଇପାରିବେ ବୋଲି ପଦଯାତ୍ରୀ କହିଛନ୍। रथ यात्रा के दिन 1 जुलाई को माता कौशल्या मंदिर चंदखुरी रायपुर से मैंने अपनी ये पदयात्रा शुरू की है और 11 तारीख को दोपहर तक जगन्नाथपुरी पहुंचने का ये प्लान है। पूरा 600 किलोमीटर की यात्रा है जिसे मुझे 10 दिन में करना है। छत्तीसगढ़ प्रदेशवासियों की सुख समृद्धि और खुशहाली के लिए मैं ये पदयात्रा कर रहा हूँ। छत्तीसगढ़ और उड़ीसा दोनों प्रदेशों के बीच महानदी का जो जल विवाद है, इसके अलावा जो दूसरी जल परियोजनाएं हैं उनका समाधान हो, ऐसा मैं भगवान से वहां प्रार्थना करूंगा। क्योंकि ऐसा बोला जाता है, ऐसा माना जाता है कि भगवान जगन्नाथ सबकी मनोकामना पूरी करते हैं, तो मैं भी अपनी मनोकामना लेकर के जा रहा हूँ कि दोनों प्रदेशों उड़ीसा और छत्तीसगढ़ के बीच सौहार्द का वातावरण हो और जो विवाद है वो दूर। अपराध नियंत्रण लगी रेढ़ाकोल शहर के नजर रखवा सीसीटीवी कैमरा। ଏବେ ନୁ 24 ଘଣ୍ଟିଆ ସିସିଟିଭି ନଜରରେ ରହିବା ରେଢ଼ାକୋଲ ସହର। ଅପରାଧ ନିୟନ୍ତ୍ରଣ ଲାଗି ସାରା ସହରକେ ସିସିଟିଭି କ୍ୟାମେରାନେ କଏଦ କରାଯାଇଛି। ହେନେ ଥିବା ଭୀମବୋଇ ଛକ୍ନେ କଣ୍ଟ୍ରୋଲ ରୁମ୍କେ ବ୍ଲକ ଅଧ୍ୟକ୍ଷ ଲୋକାର୍ପିତ କରିଥିଲେ। ରେଢ଼ାକୋଲ ବିଧାୟକ ତଥା ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କର ଉନ୍ନୟନ ପାଣ୍ଠିନୁ 5 ଲକ୍ଷ ଟଙ୍କା ବ୍ୟୟନେ ପ୍ରାୟ 24 କ୍ୟାମେରା ଲଗାଯାଇଛି। ସହର ମୁଖିଆ ରାସ୍ତା, ଗଳି, କନ୍ଦି, ଛକ୍ ସବୁ ଜାଗାନେ ରହିଛେ କ୍ୟାମେରା। ରେଢ଼ାକୋଲ ପୁଲିସ ଏଟାକେ ପରିଚାଳନା କରିବା ସଙ୍ଗେ ବିଧାୟକକୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ବାସିନ୍ଦା। ଆଗକେ ବି ଖବର ଦେଖମା, ଏବେ ସମୟ ଆର୍ ଗୋଟେ ବ୍ରେକ୍ର। ବ୍ରେକ୍ ଉତରୁ ସ୍ୱାଗତ, ଖବରକେ ଫିର୍ମା। ବରଗଡ଼ ପଦମପୁର ନେ ଛୋଟ ଛୋଟ ପିଲାଙ୍କର ଜୀବନ ସଙ୍ଗେ ଖେଲ, କେନ୍ଦ୍ରଟେ ଲାଗି ଅଙ୍ଗନୱାଡ଼ି କର୍ମୀଙ୍କର ଦାବି। 13 ବର୍ଷର ହୋଇଯିବା ଭଡ଼ା ଘରେ ଛୁଆଙ୍କର ପାଠପଢ଼ା ଚାଲିଛି। ସିଆଡ଼େ ସିଡିପିଓଙ୍କର ପ୍ରତିକ୍ରିୟା, ଟଙ୍କା ଅଛେ ହେଲେ ଜାଗା ନାଇଁ ମିଲବାର୍। ଛୋଟ ଛୋଟ ପିଲାଙ୍କର ଜୀବନ ସଙ୍ଗେ ଖେଲ, କେନ୍ଦ୍ରଟେ ଲାଗି ଅଙ୍ଗନୱାଡ଼ି କର୍ମୀଙ୍କର ଦାବି। 13 ବର୍ଷର ହେଲା ଭଡ଼ା ଘରେ ଛୁଆଙ୍କର ପାଠପଢ଼ା। ସରକାର ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଆର୍ ଭଲ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦେବା ଲାଗି ଅଙ୍ଗନୱାଡ଼ି ଯୋଜନାର ଘୋଷଣା କରିଥିଲେ। ସେଥିଲାଗି ଗାଁନୁ ସହର ସବୁଆଡ଼େ ଅଙ୍ଗନୱାଡ଼ି କେନ୍ଦ୍ର ବନାଗଲା। ହେଲେ ପଦ୍ମପୁରର ୱାର୍ଡ଼ ନମ୍ବର 2 ସହରର ସବକନୁ ବଡ଼ ଆର୍ ଅଏତକା ଜନସଂଖ୍ୟା ଥିବାର ୱାର୍ଡ଼ ହେଇଥିଲେ ବି ଆଜ ତକ୍ ଇ ଅଞ୍ଚଳରେ ଅଙ୍ଗନୱାଡ଼ି କେନ୍ଦ୍ର ଦେଖା ନାହିଁନ। ଭଡ଼ା ଘରେ ଚାଲୁଛେ ଅଙ୍ଗନୱାଡ଼ି। ଆମର ପୁଅକୁ ଏଠି ଅଙ୍ଗନୱାଡ଼ି କେନ୍ଦ୍ରକୁ ପଠାଉଛି କିନ୍ତୁ ଜାଗା ବହୁତ କମ୍। ଏଠି 20-25 ଛୁଆ ଅଛନ୍ତି ଆଉ ଜାଗା ମୋଟେ ହେଉନି, ବସିବା ପାଇଁ ବି ଜାଗା ହେଉନି ଆଉ ଭାରି ଅସୁବିଧା ହେଉଛି। ଯଦି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଏଠି ହୁଅନ୍ତା ବହୁତ ଭଲ ହୁଅନ୍ତା। ଭଲ ସ୍କୁଲ ଟିକେ, ଜାଗା ଟିକେ, ସ୍ପେସ୍ ମିଳିଲେ, ଭଲ ଜାଗା, ଭଲ ଏନ୍ଭାରମେଣ୍ଟ ହେଲେ ଛୁଆମାନେ ଭଲସେ ଶିକ୍ଷା ପାଇପାରତେ, ଭଲ ଖେଳିପାରତେ, ଭଲସେ ଖାଇ ପିଇପାରତେ, ତାଙ୍କ ଲାଗି ବହୁତ ଭଲ ହେତା। ସରକାରକୁ ଆମେ ଏଇଟା ଜଣାଇବାକୁ ଚାହୁଁଛେ, ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଗୋଟେ ଖୋଲାଯାଉ। ମୁଁ MP ମହୋଦୟ ସୁରେଶ ପୂଜାରୀ ସାର୍ ଆଜ୍ଞା, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ସବୁ ଚିଠି ମାଧ୍ୟମରେ ଜଣାଇଛେ। ତ ସେମାନେ ବି କହିଛନ୍ ଯେ ବହୁତ ଜଲ୍ଦି ଜାଗାଟେ ଦେମୁ ବୋଲିକିରି, ତ ଦେଖାଯାଉ ସେମାନେ କେବେ ଦେଉଛନ୍। ଆଉ ମୋର ପ୍ରଶାସନକେ ଆଉ ଥରେ ଅନୁରୋଧ ହେ, ଯେତେ ଶୀଘ୍ର ଅଙ୍ଗନବାଡ଼ି ସେଣ୍ଟର ଲାଗି ଜାଗା ଗୋଟେ ଯୋଗାଇ ଦେଲେ, ଅଙ୍ଗନବାଡ଼ି ସେଣ୍ଟରଟେ ବନାଲେ ଆମର 2 ନମ୍ବର ୱାର୍ଡ଼ର ସବୁ ଜନସାଧାରଣ ଚିରପ୍ରକୃତ ହେବେ। ପଦ୍ମପୁର ଶାନ୍ତିନଗରରେ ଥିବାର ଗୋଟେ ଭଡ଼ା ଘରେ ଗଲା 13 ବର୍ଷର ହେଲା ଅଙ୍ଗନବାଡ଼ି ଚାଲିଯାଉଛି। ଅଙ୍ଗନବାଡ଼ି ଦିଦି ଅଛନ୍, କେନ୍ଦ୍ର କେ ପିଲା ବି ଆଉଛନ୍, ହେଲେ ବାର ବାର ଅଭିଯୋଗ ପରେ ବି କେନ୍ଦ୍ରଟେ ବନା ହେଇନି ପାରିଲା। ଭଡ଼ା ଅତକା ଥିବା ଲାଗି ଗୋଟେ ଛୋଟ ଘରେ ଛୁଆଙ୍କର ଖେଳବା ପଡ଼ବା ଖାଇବାନୁ ମୂଲ କରିକି ପ୍ରସୂତିଙ୍କ ପରାମର୍ଶ, ଛତୁଆ ବଣ୍ଟନ, ରୋଷେଇ ସବୁ ଇନ କରାଯାଉଛେ। ଇନେଇକି ୱାର୍ଡ଼ର କାଉନସିଲର ଅଭିଯୋଗ କରବାନୁ ଟଙ୍କା ଅଛେ ହେଲେ ଜାଗା ନେଇ ମିଲବାର ବୋଲି କେନ୍ଦ୍ର ବନା ହେଇନି ପାରବାର କହିଛନ୍ CDPO। ବହୁତ ଖରାପ ଲାଗୁଛି ଆଜ୍ଞା, ମୁଁ ଏଡ଼କି ଛୋଟ ଛୁଆମାନଙ୍କୁ ଏତିକି ଛୋଟ ଜାଗାତି ରଖୁଛେ ଯେ ତାଙ୍କୁ ଭୁତେଇକି ରଖବାଟା ଏତିକି, ତାର ମାନେ ଛୁଆମାନଙ୍କୁ ତାଙ୍କର ଖେଳ
ତାଙ୍କର ଖେଳ ମାନେ ସଜେଇ ସଜେଇ ରଖିବା କଥା, ତାଙ୍କର ସବୁ ବଢ଼ିଆ ବ୍ୟାଲ୍ ଖେଳିବା କଥା, ଆମର ବହୁତ ଆକ୍ଟିଭିଟି ଅଛି। ବାକି ଆମେ ଛୁଆମାନଙ୍କୁ ସେ ଜାଗା କମ୍ ଲାଗି ଆମେ କିଛି ଟିକେ କରିନାଇପାରବା, ସେଣ୍ଟର ଟିକେ ହେଲେ ଆମେ ବହୁତ ଖୁସି ହେଇଥୁ। ହଁ, ଆମେ ତ ରିପିଟେଡ଼ଲି ଲେଖିଛୁ, ତହସିଲଦାରଙ୍କୁ ବି ଲେଖିଛୁ ଆମକୁ ଟିକେ ଜାଗା ଦିଆଯିବ ବୋଲିକିରି। ଆଉ ଯଦି ଜାଗା ହେଲେ ପଇସା ତ ଅଛି, ଅଲରେଡ଼ି ଆପ୍ରୁଭାଲ ହେଇକିରି କଲେକ୍ଟର ଆପ୍ରୁଭ୍ କରିଥିଲେ ଶାନ୍ତିନଗର ପଡ଼ାର। ଆଉ ଯଦି ଆମକୁ ଜାଗା ଟିକେ ଯଦି ମିଳିଯିବା ବେଲେ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବା, ଅସୁବିଧା କିଛି ନାହିଁ। ହଁ, ଏବେ ରିସେଣ୍ଟଲି ବିଡ଼ିଓଙ୍କ ସାଙ୍ଗେ ଆଉ ଥରେ ଡିସ୍କସନ୍ କରାହେଇଛେ, ବିଡ଼ିଓ ବି ଏଗ୍ରି ଅଛନ୍। ଖାଲି ଜାଗା ଯଦି ସୁବିଧା ହେଇଯିବ ବେଲେ ଆମେ ଆଗ୍କେ ବଢ଼ିପାରମୁ। ଅନ୍ଧାରେ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ, ଭଡ଼ା ଘରେ ଗଲା 13 ବର୍ଷ ହେଲା ଅଙ୍ଗନୱାଡ଼ି ଚାଲିଯାଉଛି। ଏବେ ଦେଖ୍ବାକେ ବାକି ରହିଲା ଇ ଛୋଟ ପିଲାଙ୍କର ଭବିଷ୍ୟତ ଉପରେ କେବେ ସରକାରଙ୍କ ନଜର ପଡ଼୍ବା। ବରଗଡ଼ ବିଜେପୁରନୁ ଆଦର୍ଶନାଥ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ନ ରଖ୍ବା ରହୁଛେ ଜୁହାର।